କର୍ମ କୁକର୍ମ ଆଡ଼କୁ ଟାଣି ନେଇ ପାପ ପଥର ଯାତ୍ରୀ କରିଦେଇଥାଏ। ତେଣୁ ଯେଉଁମାନେ ଶୁଭ ମୁହୂର୍ତ୍ତରେ ପୃଥିବୀ ପୃଷ୍ଠକୁ ବାପା ମାଙ୍କ କୋଳରେ ଜନ୍ମ ନେଇ ଆସିଥାନ୍ତି, ଯେଉଁମାନେ ଜୀବନରେ ଇଷ୍ଟ ଆଚାର୍ଯ୍ୟ ଗୁରୁ ପୁରୁଷୋତ୍ତମଙ୍କର ସନ୍ଧାନ ପାଇଥାନ୍ତି, ବିଶେଷ କରି ଯେଉଁମାନେ ଶ୍ରେୟାନନ୍ଦ ଚଳନରେ ଚଳିଥାନ୍ତି, ସେମାନେ ପ୍ରତିଟି କର୍ମ ଭିତରେ ଧର୍ମକୁ ପରିପାଳନ କରି ଚାଲନ୍ତି। ଆଉ ଧର୍ମ ମାନେ ସେଇ ଧାର୍ମିକ ପୁରୁଷଙ୍କର ଅନୁଶାସନ ବାଦ। ଆଉ ଏଇ ଯେଉଁ ଗୃହଟି ସେଇ ପିଲାମାନଙ୍କର ନିଷ୍ଠା ପ୍ରଚେଷ୍ଟା ଜୀବନର ସବୁ ଅର୍ଥକୁ ବିନିଯୋଗ କରି এই গৃহটিକୁ ତିଆରି କରିଛନ୍ତି। ଯିଏ ଇଷ୍ଟକେନ୍ଦ୍ରିକ ଜୀବନ ଯାପନ କରିଥିବ, ସିଏ ସେହି ଘରର ପ୍ରତିଷ୍ଠା ଦିନ ପ୍ରିୟ ପରମଙ୍କ ପାଖରେ ପ୍ରାର୍ଥନା ଜଣାଇଥାବ ଯେ ହେ ପ୍ରଭୁ, ଏ ଘର ସିନା ଆମମାନଙ୍କର ନିଷ୍ଠା